ହାଇ, ହ୍ୟାଲୋ, ନମସ୍କାର। ମୁଁ ଟାର୍ଜନ ଲଭର ବୟ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଏଇ ବ୍ଲଗ୍ରେ ଆମେ ଦେଖିବା ଗଙ୍ଗା ମାତା, ଯେଉଁଟାକି ଆମର ବୈତରଣୀ ନଦୀର ଉତ୍ପତ୍ତିସ୍ଥଳୀ। ଆମେ ଆଜି ଆସି ଯାଇଛୁ ବୁଲିବାକୁ ଗୋନାସିକା। ମୋ ସହିତ ଆମର ରାଜୁ ଭାଇ ଆଉ ସୁଶାନ୍ତ ଭାଇ 2 ଜଣ ସାରା ମୋ ସହିତ ଅଛନ୍ତି। ଆଉ ଆମେ ବୁଲିଯିବା ଓ ଆପଣଙ୍କୁ ବି ବୁଲେଇବା। ଏଇ ଭିଡ଼ିଓରେ ବହୁତ ସାରା ମଜାମସ୍ତି ବି ହେବାର ଅଛି। ତେବେ ଆସନ୍ତୁ, ଡେରି କ'ଣ ପାଇଁ? ଆସନ୍ତୁ, ବୁଲିଯିବା ଆଉ ଠାକୁର ଦର୍ଶନ ବି କରିବା। ଆପଣ ଦେଖନ୍ତୁ, ଟୋଟାଲ ଏ ଏରିଆ ପୁରା ଶାନ୍ତ। ଏଇ ଜାଗାରେ ଆମର ବାବାମାନେ ସମସ୍ତେ ବସିଛନ୍ତି। ଆଉ ବାବାମାନଙ୍କୁ ବି ଦେଖନ୍ତୁ, ଏଇ ଚନ୍ଦନ ଟିକା ଲଗେଇବେ ବାବା। ଆଉ ତାପରେ ଆମେ ଭିତରକୁ ଯିବା। ଭିତରେ ବି ଲୋକମାନେ ଅଛନ୍ତି, ବହୁତ ଗହଳି ହେଇଛି। ପ୍ରାୟ ସବୁଦିନ ଏଇ ଜାଗାରେ ଗହଳି ଲାଗେ। ଆଉ ଏଇ ଜାଗାଟା ହେଉଛି ଆମର କେଉଁଝର ଜିଲ୍ଲାରେ ପଡ଼େ। କେଉଁଝର ଜିଲ୍ଲାର ଗୋନାସିକା ଛକରୁ ଜଷ୍ଟ ବାଁକୁ ଆସିଯିବେ, 5 କିଲୋମିଟର ପରେ ପଡ଼ିଯିବ ଗୁପ୍ତ ଗଙ୍ଗା, ଯେଉଁଠାରେ କି ଆମର ବୈତରଣୀ ନଦୀର ଉତ୍ପତ୍ତି ହେଇଛି। ଏଇ ଦେଖନ୍ତୁ, ଏଇ ଜାଗାରେ ଆମର ଭିଡ଼ିଓ ବନେଇବା ମନା, ତଥାପି ଆମେ ଟିକେ କରିଦେଇଛୁ। ଏଇ ଭିତରେ ଦେଖିପାରୁଥିବେ, ଗୋଟେ ଗାଈ ଅଛି, ସେ ଗାଈର ମୁଣ୍ଡ ଅଛି, ସେ ମୁଣ୍ଡରୁ ପାଣି ଝରୁଛି। ଆଉ ଏଇଥିରୁ ହିଁ ଆମର ବୈତରଣୀ ନଦୀ ଆରମ୍ଭ ହେଇଛି। ଆମେ ଆଜି ବୁଲିବାକୁ ଆସିଥିଲୁ, ବୁଲିକି ଏ ଫେରିକି ଯାଉଛୁ। ଗଲାବେଳେ ବି ଟିକେ ମଜାମସ୍ତି କରିକି ଆଜି ଯିବା। ଆଉ ଏଇ ଭିଡ଼ିଓର ମଜାମସ୍ତି ମାନେ ତ ଅଲଗା ପ୍ରକାର। ଏଇ ଅନେଇଲେ, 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 ଓ ଭିଡ଼ିଓର ମାନେ ହେଉଛି ଏଇଆ। କ'ଣ କହିବା ସାଙ୍ଗମାନେ, ଆଉ ମଜାମସ୍ତି ତ ଦେଖିବେ। ଦେଖିବା ପୂର୍ବରୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଆମର କ୍ୟାମେରାମ୍ୟାନ୍ ଚନ୍ଦନ, ସେ ପଛେ ପଛେ, ହିରୋ ଟୋକା ନା, ସେ ପଛରେ ଆସୁଛନ୍ତି। ଆଉ ଆମେ ଭିଡ଼ିଓରେ ମସ୍ତି ବି କରିବାର ଅଛି ଆଜି। ଅପେକ୍ଷା କରନ୍ତୁ ଆମର ମସ୍ତି ଟାଇମ୍କୁ। ବର୍ତ୍ତମାନ ଆମେ ବୁଲି ସାରିଦେଲୁଣି। ନା। ମୋର ମିନି ବ୍ଲଗ୍, ମିନି ବ୍ଲଗ୍ ମାନେ ତ ଛୋଟ ହିଁ ହେଇଥିବ, ବେଶୀ ବଡ଼ ହେଇନଥିବ ସେଇ ତ। ଆପଣ ଧୈର୍ଯ୍ୟ ସହକାରେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ପୁରା ଦେଖିଲା ପରେ ହିଁ ଆପଣ ଜାଣିପାରିବେ ଆମେ ମସ୍ତି କେଉଁଠି କଲୁ, କେମିତି କଲୁ। ସମ୍ପୂର୍ଣ୍ଣ ନ ଦେଖିଲେ ଆପଣ ଜାଣିପାରିବେନି ମସ୍ତିଟା କେଉଁଠି। ପ୍ରାୟ ମୁଁ ଭାବୁଛି ଆମର ମସ୍ତି କରିବାର ସମୟ। ଓହ, ଓ ମାଇ ଗଡ଼୍, ମୋତେ ତ ରାଗ ଲାଗୁଛି। ଓହ, କ'ଣ କଲା ସେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଗଙ୍ଗା ମାତା।